ଗୋଟେ ଖୁସିର ଦିନ ବାଲେଶ୍ୱର ଗୋଟେ ମିନିଟ କଲ୍ ଓଡ଼ିଶା ମିନିଟ ଗୋଟେ ଅଫିସ ଗୃହ ଆମର ଠାରେ ଆରମ୍ଭ କରାଗଲା। ଆମର ଭୁବନେଶ୍ୱରର ମାଲିକ ମହାସଂଘ, ଭୁବନେଶ୍ୱର କଟକର ଅଲ୍ ଓଡ଼ିଶା ମାଲିକ ସଂଘର ସବୁ ସଦସ୍ୟମାନେ ଆମକୁ ସହଯୋଗ କରି ବାଲେଶ୍ୱର ଅଫିସଟେ ସ୍ଥାପନ କରିଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଚାହୁଁଛେ ଆମ ଭିତରେ ଏକତା ରହୁ, ଅଲ୍ ଓଡ଼ିଶା ନେଟୱାର୍କ ଏମିତି ଆଗକୁ ବଢ଼ୁ। ନମସ୍କାର, ମୁଁ ସୁଶାନ୍ତ କୁମାର ରଣା, ଅଲ୍ ଓଡ଼ିଶା ମିନିଟ୍ର ଭୁବନେଶ୍ୱର ଆସୋସିଏସନ୍ ସେକ୍ରେଟେରୀ। ଆଜି ବାଲେଶ୍ୱରଠାରେ ଅଲ୍ ଓଡ଼ିଶା ମିନିଟ୍ର ଭୁବନେଶ୍ୱର ଆସୋସିଏସନ୍ର ଏକ ଶାଖା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଆଉ ଏଥିରେ ଆମର ବାଲେଶ୍ୱରର ପ୍ରେସିଡେଣ୍ଟ ସେକ୍ରେଟେରୀ ସଦସ୍ୟମାନେ ଆମ ଭୁବନେଶ୍ୱର କଟକ ଅନୁଗୁଳ ବରହମପୁର ସବୁ ଭାଇମାନେ ଆସିଥିଲେ। ଆଉ ମୁଖ୍ୟ ମହାସମାରୋହରେ ପାଳନ କଲୁ। ଆଶା କରୁଛୁ କି ଅଲ୍ ଓଡ଼ିଶା ମିନିଟ୍ର ଆସୋସିଏସନ୍ ଶାଖା ବାଲେଶ୍ୱର ଆଗକୁ ଆଗକୁ ଉନ୍ନତି କରିଚାଲିବ। ଆପଣ ଜାଣିଥିବେ ଆମ ଅଲ୍ ଓଡ଼ିଶା ମିନିଟ୍ର ଭୁବନେଶ୍ୱର ଆସୋସିଏସନ୍ ହେଉଛି ଗୋଟିଏ ପୂର୍ଣ୍ଣ ସ୍ୱୀକୃତି ଭାବରେ ଆସୋସିଏସନ୍, ରାଜ୍ୟସ୍ତରୀୟ ଆସୋସିଏସନ୍ ଗୁଡ଼ିକ ଯଦି ଅଛନ୍ତି, କିନ୍ତୁ ତାଙ୍କର ପୂର୍ଣ୍ଣ ସ୍ୱୀକୃତି ନୁହଁ, 5 ବର୍ଷ 3 ବର୍ଷ ତାଙ୍କର ଭେଦେଇଥିଲେ। ଏଇଥିରେ ଆମେ ଚାହୁଁଛୁ ଆମର ଏଇ ଅନୁଷ୍ଠାନ ଅଲ୍ ଓଡ଼ିଶା ମିନିଟ୍ର ଆସୋସିଏସନ୍ରେ ସବୁ ସଂଘ ସହିତ ଜଡ଼ିତ କରି ଏକୁ ଏମିତି ଗୋଟେ ସଂଘ ତିଆରି କରିବୁ ଅଲ୍ ଓଡ଼ିଶାରେ କୌଣସି ଯେକୌଣସି ଜାଗାରେ ଯେକୌଣସି ଭାଇଙ୍କର କିଛି ଯେମିତି ଅସୁବିଧା ନ ହୁଏ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ। ଉପକୃତ ବହୁତ ଆଶା କରିଛି ଭାଇମାନେ, ମୋର ବଡ଼ ଭାଇ ସଭାପତି, ଉପସଭାପତି, ସମ୍ପାଦକ ସମସ୍ତେ ଭୁବନେଶ୍ୱରରୁ ଆସିକିରି କଟକ ଶାଖାରୁ ଆସିକିରି ବାଲେଶ୍ୱର ଗୋଟେ ନୂଆ ଶାଖା ଖୋଲା ହେଇଛି। ଉପକୃତ ବହୁତ ଆଶା କରିଅଛେ, ଆଗକୁ ଦେଖିବା। ନମସ୍କାର, ମୁଁ ବିରଞ୍ଜି କୁମାର ସାହୁ, ଅଲ୍ ଓଡ଼ିଶା ମିନିଟ୍ର କୋରୋନା ଆସୋସିଏସନ୍ର କାର୍ଯ୍ୟକାରୀ ସଭାପତି। ଆଜି ଆମ ପାଇଁ ବହୁତ ଖୁସିର ଆଉ ଗର୍ବର ଦିନ। ଆମର ଯେଉଁ ଓଡ଼ିଶାରେ 12ଟା ଶାଖା ଅଛି, 12ଟା ଶାଖାରୁ ଆଜି ଆମ ଚତୁର୍ଥ ଶାଖା ବାଲେଶ୍ୱରରେ ଆମର ଆଜି ଓପନିଂ ହେଇଯାଇଛି। ଆଉ ଆଜି ବାଲେଶ୍ୱରର ଗାଡି ମାଲିକ, ବହୁତ ଗାଡି ମାଲିକ ଆଜି ଆମ ସହିତ ଯୋଗ ଦେଇଛନ୍ତି। ଆହୁରି ଗାଡି ମାଲିକ ଆଗକୁ ବି ଆମ ସହିତ ଯୋଗ ଦେବେ। ଆଉ ତାଙ୍କର ସୁବିଧା ଅସୁବିଧା ଯାହା ରହିଛି ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିଛୁ। ଆଉ ଭବିଷ୍ୟତରେ ବାଲେଶ୍ୱରରେ କୌଣସି ଗାଡି ମାଲିକ ଯେମିତି ଅସୁବିଧାରେ ନ ପଡନ୍ତି, ଏବଂ ବାଲେଶ୍ୱରର ଗାଡି ମାଲିକ ମାନେ ସାରା ଓଡ଼ିଶାର ଯେକୌଣସି ଜାଗାକୁ ଗଲେ ବି କୌଣସି ଜାଗାରେ ସେମାନେ ବି କୌଣସି ପ୍ରକାର ଅସୁବିଧା ଯେମିତି ସମ୍ମୁଖୀନ ନ ହୁଅନ୍ତି, ତାକୁ କେମିତି ଆମେ ସୁଫଳ ଭାବରେ କାମ କରିବୁ, ଆଗକୁ ବଢେଇବୁ ସଂଘକୁ, ସେଥିପ୍ରତି ଆଲୋଚନା ହେଲା। ରହିଲି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ମିଲିଟାରୀ ମାଲିକ ମହାସଂଘର ବାଲେଶ୍ୱର ନୂତନ ଶାଖା ଆଜି ଉଦ୍ଘାଟନ କରାଗଲା, ଏବଂ ଆମେ ସମସ୍ତେ ବହୁତ ଖୁସି। ଆମର ଆଶା ଆଉ ବିଶ୍ୱାସ ମଧ୍ୟ ଅଛି ସାରା ଓଡ଼ିଶାରେ ଆମର ଏହିପରି ସମସ୍ତ ଜାଗାରେ ଅଫିସ କାର୍ଯ୍ୟ ରହିବ। ଆଉ ଆମେ ସମସ୍ତେ ସାରା ଓଡ଼ିଶାର ଗାଡ଼ି ମାଲିକମାନେ କେମିତି ଏକାଠି ରହିବା, ଆମର ଏଇ ଅଲ୍ ଓଡ଼ିଶା ମିନିଟ୍ର ମାଲିକ ମହାସଂଘ କିଭଳି ଆଗକୁ ଯିବ, ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଇଆକୁ ନେଇ ଆମେ ଆଜି ବାଲେଶ୍ୱରରେ ନୂତନ କାର୍ଯ୍ୟାଳୟଟି ଉଦ୍ଘାଟନ କରାଗଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।